ଆପଣ ଯୋଉ ଅନୁଭବ ମହାନ୍ତି ହଉଛନ୍ତି, ଅନୁଭବ ମହାନ୍ତି କଣ ଏକୁଟିଆ ଓଡିଆ ଇଣ୍ଡଷ୍ଟ୍ରି କି ମୁଣ୍ଡେଇକି ଧରିଛନ୍ତି? ଦୂରବାର୍ତ୍ତା ନ୍ୟୁଜ ରୁ ରିପୋର୍ଟର କହୁଛି ଭାଇ, ଜ୍ୟୋତି ପଟ୍ଟନାୟକ। ହଁ ହଁ ଆଜ୍ଞା। ନାଇଁ ଆକ୍ଚୁଆଲି ମାନେ ମାନେ ଆଇ ଲଭ୍ ୟୁ 2 ରେ ଯେତେବେଳେ ଅନୁଭବ ମହାନ୍ତିକୁ ନିଆଗଲା ନାହିଁ, ସେତେବେଳେ କଣ ମାନେ ବଜେଟର ନା କିଛି? ନାଇଁ, ମୁଁ ଗୋଟେ ଜିନିଷ କହିବି, ଆପଣ ଯୋଉ ଅନୁଭବ ମହାନ୍ତି ହଉଛନ୍ତି, ଅନୁଭବ ମହାନ୍ତି କଣ ଏକୁଟିଆ ଓଡିଆ ଇଣ୍ଡଷ୍ଟ୍ରି କି ମୁଣ୍ଡେଇକି ଧରିଛନ୍ତି? ଅନୁଭବ ମହାନ୍ତି ବି ଦିନେ ଛୋଟରୁ ବଡ ହେଇଛନ୍ତି, ସିଏ ବି କେବେ ମା ପେଟରୁ ଶିଖିକି ଆସି ନଥିଲେ। ଏଇଠି ନୂଆ ନୂଆ କଳାକାର ଅଛନ୍ତି, ସେମାନଙ୍କୁ ବି ସ୍କୋପ ଦବା ଦରକାର। କିନ୍ତୁ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ, ଏ ପ୍ରଡ୍ୟୁସର ଦଳ କେତେ କଷ୍ଟରେ ଦେଖନ୍ତୁ, ଆଗରୁ ଯୋଉ ଲୋକମାନେ ଥିଲେ କେତେ କଷ୍ଟରେ ଓଡିଆ ଇଣ୍ଡଷ୍ଟ୍ରିଟାକୁ ପୁରା ଡେଭଲପମେଣ୍ଟ କରେଇଥିଲେ। ଏମାନେ ଏମିତି ଝାବଡ ଲାଗା ହଉଛନ୍ତି ଯୋଉଟା କି ତଳି ତଳାନ୍ତ ହେଇଗଲାଣି ଓଡିଆ ଇଣ୍ଡଷ୍ଟ୍ରି। ସେ ଫାଷ୍ଟ ଫିଲ୍ମ ଡେବ୍ୟୁ କରିଛି, ତାକୁ ଟିକେ ଏନକରେଜ କରିବା ଦରକାର, ତାକୁ ଟିକେ ଭଲ ସ୍କୋପ ଦେଲେ ସେ ଆଗକୁ କେମିତି ଭଲ ଆକ୍ଟିଂ କରିବ। ପ୍ରଥମରୁ ଯଦି ଏମିତି ଇଆଡୁ ସିଆଡୁ କହିକି ତାକୁ ଡିପ୍ରେସନକୁ ସେ ପଳେଇ ଆସିବ ନା ନାଇଁ। ଆପଣଙ୍କର ସଲାମ ଭୁବନେଶ୍ୱର ଗୋଟେ ମୁଭି ଆସିଥିଲା, ଆଜ୍ଞା। ଯେମିତିକି ଆପଣଙ୍କ ସିନେମାକୁ ନେଇକି ଚର୍ଚ୍ଚା ହଉନି, କାହିଁକି ଆଇ ଲଭ୍ ୟୁ ସିନେମାକୁ ନେଇକି ଚର୍ଚ୍ଚା ହଉଛି, କାହିଁକି ମାଇଣ୍ଡ ଗେମ୍କୁ ନେଇକି ଚର୍ଚ୍ଚା ହଉଛି? କଣ ଆପଣଙ୍କ ସିନେମା ଓଡିଆ ଚଳଚ୍ଚିତ୍ର ଜଗତ ପାଇଁ ଠିକ ନୁହଁ କି ଭାବୁଛନ୍ତି? ନିହାତି ଭାବରେ ଦେଖନ୍ତୁ, ଠିକ ନୁହଁ। ଯୋଉମାନେ ଯୋଉ ଚର୍ଚ୍ଚା କରୁଛନ୍ତି, କର୍ମ କରିବା ଲୋକ କର୍ମ କରୁଛନ୍ତି, ଫଳ ଦେବା ଲୋକ ଭଗବାନ ଫଳ ଦେବେ। ଆମ ଫିଲ୍ମକୁ କେତେ କଣ୍ଟ୍ରୋଭର୍ସି କରେଇଲେ, କିନ୍ତୁ ଯେତେବେଳେ ମୁଁ ବି ଡରି ଯାଇଥିଲି। ମୁଁ ସେଇ କଥା କହିଲି ପରା, ଗୋଟେ ନୂଆ ପିଲା ଯଦି ଡେବ୍ୟୁ କରୁଛି ତାକୁ ଏମିତିଆ ପ୍ରେସର କରାଯାଉ ନ କରାଯାଉ ଯେ କି ସେ ପୁରା ଟୋଟାଲ ଫିଲ୍ମ କରିବା ହିଁ ଛାଡିଦବ ପ୍ରଥମରୁ। ମତେ ଏମିତିଆ କରିଥିଲି, ମୁଁ ମାନେ ଏତେ ବର୍ଷ ହେଲା ଫିଲ୍ମ ଲାଇନରେ ଅଛି, ମୁଁ ବି ଡରି ଯାଇଥିଲି। ଏମିତି କଣ ରୋଷ୍ଟିଂ କରୁଛନ୍ତି ଫିଲ୍ମ ଖରାପ। ଯେତେବେଳେ ଫିଲ୍ମ ରିଲିଜ ହେଇଗଲା, ଲୋକମାନଙ୍କର ଭଲ ପାଇବା ମିଳିଲା, ମୁଁ ସେତେବେଳେ ନିଜକୁ ମାନେ ମନଟାକୁ ଶାନ୍ତି ଲାଗିଲା, ସାଟିସ୍ଫାକ୍ସନ ମିଳିଲା ଯେ ନାଇଁ, ପ୍ରକୃତରେ ମୁଁ ଯୋଉ ଯେତିକି ବି ମାନେ ଆଉଟପୁଟ ମୁଁ ଦେଇଛି, ଯାଉ ଅଡିଏନ୍ସ ଦର୍ଶକ ବନ୍ଧୁ ମାନେ ଗ୍ରହଣ କଲେ, ବହୁତ ଭଲ ଲାଗିଲା। ମାନେ ଲୋକମାନେ ଭଲ ପାଇବା ଦେଇକି ଷ୍ଟାରରୁ ସୁପରଷ୍ଟାର କରିକି, ତାପରେ ନେତା କରିକି, ତାପରେ ରାଜନେତା କରେଇ ଦେଇଛନ୍ତି। MLA MP ହେଲା ପରେ ସେମାନେ କଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ଆପଣ ନିଜେ ଚିନ୍ତା କରନ୍ତୁ। ମୋ ଘର ପାଖେ କଳିଙ୍ଗ ଷ୍ଟୁଡିଓ, 40 ବର୍ଷ ହେଲାଣି କଳିଙ୍ଗ ଷ୍ଟୁଡିଓଟା ତିଆରି ହେଇଗଲାଣି କି ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଲାଣି କି? ତାହେଲେ ଏ ନେତା ହେଇକି ତାହେଲେ ଲାଭ କଣ? ଅନୁଭବ ମହାନ୍ତି ହୁଅନ୍ତୁ, ଦେଖନ୍ତୁ ମୁଁ ସତ କଥା ହିଁ ସବୁବେଳେ କହିଥାଏ, ଯେତେବେଳେ ସେପଟ ଟିକେ ଫ୍ରି ହେଲେ ଏପଟେ ଫିଲ୍ମରେ ଏଣ୍ଟ୍ରି କଲେ, ସେତେବେଳେ ମାନେ ସେପଟେ ଯେତେବେଳେ ସ୍ଥାନ ନ ପାଇଲେ, ଟିକେଟ ମିଳିଲାନି, ଫିଲ୍ମରେ ଏଣ୍ଟ୍ରି କଲେ। ସୁପରଷ୍ଟାର ମୋ ମତରେ ଯୋଉମାନେ ଷ୍ଟାର ସନ୍, ସେଇମାନେ ହିଁ ସୁପରଷ୍ଟାର। ଏଥିରୁ ଆପଣ ଯାହା ବୁଝିବେ ବୁଝନ୍ତୁ, ମୁଁ କିଛି କହିବିନି। ଷ୍ଟାର ସନ୍, ଆଉ ଥରେ ବି କହିଲି, ଯୋଉମାନଙ୍କ ବ୍ଲଡରେ ଆକ୍ଟିଂର ଗୋଟେ ଆକ୍ଟିଂର କଳା ଗୋଟେ ବିନ୍ଦୁ ବ୍ଲଡରେ ଅଛି, ସେମାନେ ଯେମିତି ହେଲେ ସେ ଆକ୍ଟିଂ କରିବେ ଭଲ। ମନୋଜ ଭାଇ ନିଜେ ବି ଜାଣିବା ଦରକାର, ଆପଣ ଜଣେ ଲିଜେଣ୍ଡ କଳାକାର, NSD ପାସ୍ ଆଉଟ୍। ଆପଣଙ୍କୁ ମାନେ ଓଡିଆ ଇଣ୍ଡଷ୍ଟ୍ରି ବହୁତ ସମ୍ମାନ ଦଉଛି। ଆପଣ ଜାଣି ଶୁଣିକି କାହିଁକି ନିଜର ସମ୍ମାନଟାକୁ ହାନି କରୁଛନ୍ତି? ଶୁଣନ୍ତୁ, ଖାଲି ପଶ୍ଚିମ ଓଡିଶା ଉତ୍ତର ଓଡିଶା କହିଦେଲେ ହବନି, ଟୋଟାଲ ଓଡିଆ ଇଣ୍ଡଷ୍ଟ୍ରି ଟୋଟାଲ ଓଡିଶାର। ପଶ୍ଚିମ ଓଡିଶାରେ ତାହେଲେ ତ ପଶ୍ଚିମ ଓଡିଶାରେ ରୁହନ୍ତୁ, ତାହେଲେ ଭୁବନେଶ୍ୱରରେ ଆସି କାହିଁ ରହିକି ଏତେ ଡେଭଲପମେଣ୍ଟ ହେଇଛନ୍ତି ଭୁବନେଶ୍ୱରରେ? ସେ ତାଙ୍କର ଏଇ ବୁଝାମଣା ସକାଶେ ପ୍ରାୟ ଲୋକ ତାଙ୍କୁ ଗାଳିଗୁଲାଜ ମଝିରେ କରିଥିଲେ। କଣ ଦରକାର? ଆରେ ଓଡିଶା ତ ଗୋଟେ ଓଡିଆ ମାଟିର ସନ୍ତାନ, ଆମେ ଏକ ଓଡିଆ ଇଣ୍ଡଷ୍ଟ୍ରି ଏକ। ଆପଣ କିଏ ଯେ ଆପଣ ଆସିକି ପଶ୍ଚିମ ଓଡିଶା ଉତ୍ତର ଓଡିଶା ଏଗୁରା ସବୁ କରିବାଟା ଏଇଟା ଭୁଲ। ଏଇଟା ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା କହିବାଟା ଦରକାର ନଥିଲା ତାଙ୍କର। ତାପରେ ଘରେ ବସିକି ଓଡିଆ ଇଣ୍ଡଷ୍ଟ୍ରି କି ଡେଭଲପ କରିବି ବୋଲି କହିଲେ ଏଇଟା କେବେ ହେଇପାରିବନି। ୟୁନିଟି ହେଇକି ଲବି କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ସହିତ ଲବି କଲେ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ କିଛି ନା କିଛି ମାନେ ଶୁଣିଥାନ୍ତା କଳାକାରଙ୍କ କଥା। ମୋବାଇଲ ଫୋନ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।